ପୁରା ଏକ୍ସାଇଟେଡ୍ ମୁଁ ଜାଣିନଥିଲି କି ଏମିତି ହେଉଛି ଆମ ଗାଁ ଲୋକମାନେ ପୁରା ଗାଁ ସାରା ଉଠି ଆସିଛୁ ସୁନପୁରର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ପୁରୀରେ ଆଉ ଅତି ସୁନ୍ଦର ଏବଂ ମର୍ଯ୍ୟାଦା ସମ୍ପନ୍ନ ଏଠି ଫଟୋ ସୁଟ୍ ଚାଲିଛି ସକାଳ 10:00 ହେବ ଏହି ସମୟ 200 ଲୋକମାନେ ଆସିନାହାନ୍ତି ପ୍ରସାଦ ତିଆରି ଚାଲିଛି ଦେ ଲାଗିଗଲା ଚିହ୍ନି ଆଉ ରହିବ ହଁ ସେମିତି କଣରେ ପଡ଼ିବ ନଡ଼ିଆ ଚିନି କଦଳୀ ଘିଅ ଏଇ ସବୁ ଜିନିଷ ପଡ଼ିକିରି ମାଆର ଏ ବଲ୍ଲଭ ଭୋଗ ସୋନପୁର ଗ୍ରାମବାସୀଙ୍କର ପଥ ଭୋଗ ଇଏ ପ୍ରଥମେ ମାଆଙ୍କ ଏଇ ବଲ୍ଲଭ ଭୋଗ ପଥ ଭୋଗ ହେଇସାରିଲା ପରେ ଆଉ ଅନ୍ୟ ଭୋଗ କରାଯିବ ଧନ୍ୟବାଦ ଗୋଳା ଜଣେ ଗୋଳୁନୁ ଗୋଳୁନୁ ଗୋଳା ହଁ ଶୁଣନ୍ତୁ ଗୋଳା ସେ କଥା କ'ଣ ଆଜି ଦିନର ପ୍ରୋଗ୍ରାମ କ'ଣ ହବ ଆଜିର ପ୍ରୋଗ୍ରାମ ମାଳ ଭୋଗ ହବ ମାଆଙ୍କର ମାର୍ଜନା ସରିବ ଗ୍ରାମବାସୀ ସମସ୍ତେ ଏକଠା ପରେ ବସିକି ଭୋଜି କରିକି ଖାଇକି ଆନନ୍ଦରେ ପୁରୀ ଧାମକୁ ଯିବେ ବାହାରିଲା ବେଳକୁ କେତେଟା ହବ ବାହାରିଲା ବେଳକୁ 5:00 5:00 ହବ ଭଣିଜା ଆସିକି କେମିତି ଲାଗୁଛି ବହୁତ ଭଲ ଲାଗୁଛି ଏତେ ଖୁସି ଲାଗୁଛି ଯେ ମୁଁ ପୁରା ଏକ୍ସାଇଟେଡ୍ ମୁଁ ଜାଣିନଥିଲି କି ଏମିତି ହେଉଛି ଆମ ଗାଁ ଲୋକମାନେ ପୁରା ଗାଁ ସାରା ଉଠି ଆସିଛୁ ଆମେ ଗଲେ 20-30 ଜଣ କେଉଁଠିକି ପିକନିକ୍ କରାଯାଏ ଏମିତି ଲାଗେ କି ଆମେ 1500 ଲୋକ ବର୍ତ୍ତମାନ ଆସିଛୁ ଫିଷ୍ଟ ପିକନିକ୍ ପାଇଁ ଏମିତି ଫିଲ୍ ହୁଏ ପୁରା ଏକ୍ସାଇଟେଡ୍ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏତେ ଖୁସି ଲାଗୁଛି ବହୁତ ଆନନ୍ଦର ସହିତ ପୁରା ଗାଁର ପ୍ରସାଦ ହୁଏ ସବୁକିଛି ହୁଏ 2 ଦିନ ଏଇଠି ରାତି ରହିକି ମାନେ ଯାହାକି ଯେଉଁ ଟେଣ୍ଟ ଭିଡ଼ି ଯେଉଁ ଆପଣ କେଉଁଠୁ ଆସିଥିଲେ ଆପଣ କେଉଁଠୁ ଆସିଥିଲେ ଆମ ଗାଁ ପାଇଁ ମାନେ ସେପଟେ Thank you.
କେମିତି ଲାଗିଲା ବହୁତ ବଢିଆ ଲାଗିଲା ଆଉ ତିନି ବର୍ଷ ପରେ ଦେଖା ହେଲା ପାଲିଅର ଚଣ୍ଡୀଙ୍କ ଦୟାରୁ ତିନି ବର୍ଷ ପରେ 2020ରୁ 2023 ହେଲା ଆଉ ଯେବେ ଆସିଥିଲି ସେତେବେଳେ ବାଲିଯାତ୍ରା ହେଇଥିଲା ଏବେ ପୁଣି ଯିବା ବୋଲେ ଠାକୁରାଣୀ ଯାତ୍ରା ହବ ଏମିତି ବହୁତ ମଜା ଲାଗୁଛି ଆଉ ଜୋତି କେମିତି ଲାଗିଲା କ୍ୱାଲିଟି ସାର୍ କେମିତି ଲାଗିଲା ଆଜି ଆଜି ବହୁତ ବଢ଼ିଆ ଲାଗିଲା ସୁନପୁରର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ପୁରୀରେ ଆଉ ଅତି ସୁନ୍ଦର ଏବଂ ମର୍ଯ୍ୟାଦା ସମ୍ପନ୍ନ ପର୍ବ ଥିଲା ଏତେ ଲୋକ ପୁଣି ଏଇଟା କେତେ ଲୋକ ହେବେ ପ୍ରାୟ 2000 ଲୋକ ହେବେ ଯେଉଁଟା ଆମେ ଭାବିଛୁ ଏଇଠି ଗୋଟେ ଆମେ ଗାଁ ତିନି ଦିନ ପାଇଁ କରିଛୁ ସେତିକି ଅନୁଭବ ହେଲା ପ୍ରତ୍ୟେକ ପିଲା ବଡ଼ ଏମିତି ଫଙ୍କସନ୍ ମାନେ ବିରଳ ସାରା ଓଡ଼ିଶାରେ କହିଲେ ଚଳେ ଏମିତି ଫଙ୍କସନ୍ କେବେ ହେଲା ବୋଲି ଲାଗୁଛି ପୁଣି ବର୍ଷ ଛାଡ଼ିକି ନେକ୍ସଟ ଇୟର୍ ହବ ତାପରେ ବର୍ଷ ବି ହେଇପାରେ କେମିତି ଲାଗିଲା ଶୁଣ ମୁଁ ଆସିଥିଲି ହରଚଣ୍ଡୀ ମୋ ବାଡ଼ି ହରଚଣ୍ଡୀ ଅଛି ମୋର ହରଚଣ୍ଡୀ ଭତ୍ତାଙ୍କୁ ଗାଁର ଆସୁଛନ୍ତି ବୁଝିଲୁ ଆମେ କୃଷି ବାସରେ ଆମେ ଖାଇକି ଆମେ ଯାଉଛୁ ତୁ ସମଝା ନାଇଁ ତୁ ସମଝା ନାଇଁ ମୋର ମିନେ ପିଆରିକା ମିନେ ପିଆରିକା ହେଲେ କ'ଣ ମିନେ ପିଆରିକା ଲକ୍ଷ୍ମଣ ବେହେରା ମାଙ୍କର ନେତ୍ର ଉତ୍ସବ ସରିଲା ଏବେ ଆମେ ବର୍ତ୍ତମାନ ଯାଉଛୁ ଗାଁ ଲୋକ ସହିତ ମିଶିକି ପ୍ରସାଦ ଖାଇବୁ ମାନେ ଚିକେନ ମଟନ ସବୁ ରୋଷେଇ କରାଯାଇଛି ଆମେ ବର୍ତ୍ତମାନ ଯାଉଛୁ ଯାଉଛୁ ବର୍ତ୍ତମାନ ଯାଉଛୁ और अगर तुम लोग नए हो तो सब्सक्राइब करो वो जो लाल वाला बटन है उस पर फूट फेंक के मारो या फिर मोमबत्ती मुझे नहीं पता बस क्लिक yeah.